ଗୋପୀନାଥ। ମହାପ୍ରଭୁ ଶ୍ରୀ ଗୋପୀନାଥ ଦେବ ବିଦ୍ୟମାନ ବୀର ବଳଭଦ୍ରପୁର ଶାସନ, 16 ଶାସନ ମଧ୍ୟ ଭିତରେ ଏ ମଧ୍ୟ ଏକମାତ୍ର ଶାସନ, ଯେଉଁ ଶାସନରେ, ଏଇଥିପାଇଁ ଏକମାତ୍ର ଶାସନ ବୋଲି ମୁଁ କହିଲି, ଏଇ ଶାସନରେ ଦୁଇଟା ଯାକ ପର୍ବ ଅନୁଷ୍ଠିତ ହୁଏ। ମାନେ ଯାହାକି ଆଉ କୌଣସି ଶାସନରେ, 16 ଶାସନରେ ଏହା ଦେଖିବାକୁ ମିଳିନାହିଁ କି ଏ ପର୍ବ ପାଳନ କରାଯାଏ ନାହିଁ। କି ବାକି ସବୁ ସବୁ ଶାସନରେ, ଯାହା ଯେଉଁ ଶାସନରେ, କେଉଁ ଶାସନରେ ଶୀତଳ ଷଷ୍ଠୀ, କେଉଁ ଶାସନରେ କେବଳ ଚମ୍ପକ ଦ୍ୱାଦଶୀ ପର୍ବ ପାଳନ କରାଯାଏ। ଏହି ଶାସନ, ବୀର ବଳଭଦ୍ରପୁର ଶାସନ, ଏମିତି ଏକ ଶାସନ ଯେଉଁ ଶାସନରେ ଦୁଇଟି ଯାକ ପର୍ବ ପାଳନ କରାଯାଏ। ପ୍ରଥମ ଖଣ୍ଡିରେ ମହାପ୍ରଭୁ ଶ୍ରୀ ସୋମନାଥ ଦେବଙ୍କର ଶୀତଳ ଷଷ୍ଠୀ ଯାତ୍ରା, ଯାହାକି ଅନୁଷ୍ଠିତ ହୋଇସାରିଛି ଏବଂ ଆସନ୍ତାକାଲି 25 ତାରିଖ ମହାପ୍ରଭୁ ଶ୍ରୀ ଗୋପୀନାଥ ଦେବ ଏବଂ ମା ରୁକ୍ମିଣୀଙ୍କର ଦିବ୍ୟ ବିବାହ, ଚମ୍ପକ ଦ୍ୱାଦଶୀ, 26 ତାରିଖ ଚମ୍ପକ ଦ୍ୱାଦଶୀ ଗୁଆଲି ଯାତ୍ରା। ଆସନ୍ତାକାଲି ମାଙ୍କର ଏବଂ ବାବାଙ୍କର ବିବାହ, ପ୍ରଭୁ ଶ୍ରୀ ଗୋପୀନାଥ ଦେବ ରୁକ୍ମିଣୀ ମାଙ୍କର ବିବାହ। ବିବାହ ପରେ କ'ଣ ହୁଏ? ମା ଆମର ଜେନେରାଲି ବାହା ହେବ, ବାହା ହେଇସାରିଲା ପରେ ଆମେମାନେ ଗାଁକୁ ଯାଉ ବୁଲିବାକୁ। ଆମେ ଯାଉ ଗାଁକୁ, ମାନେ ପୁଅ ବୋହୂ ଆସନ୍ତି ବୁଲିବାକୁ। ସେମିତି ମା ଏବଂ ବାବା ଗ୍ରାମ ପରିକ୍ରମା କରିବା ପାଇଁ ଯାଆନ୍ତି। ଯେଉଁ ଗ୍ରାମ ପରିକ୍ରମା କରିବା ପାଇଁ ଯିବା ଏବଂ ଏଇ ପର୍ବକୁ ଆମେ ଘୋଷଯାତ୍ରା, ଆମ ଗ୍ରାମର ଘୋଷଯାତ୍ରା ବୋଲି କହୁ, ଅନ୍ୟୋକ୍ତି ହେବ ନାହିଁ। ଏହି ପର୍ବରେ ମା ଏବଂ ବାବାଙ୍କର ଦିବ୍ୟ ବିବାହ, ଆସନ୍ତାକାଲି ମହାପ୍ରଭୁଙ୍କର ବିବାହ। ଆପଣମାନଙ୍କୁ ଅନୁରୋଧ, ସପରିବାର ମହାପ୍ରଭୁ ଶ୍ରୀ ଗୋପୀନାଥ ଦେବ ଏବଂ ମା ରୁକ୍ମିଣୀଙ୍କର ଦିବ୍ୟ ଦର୍ଶନ ଏବଂ ମାନବୀୟ ଲୀଳା। ଏମିତି ଗୋଟେ ମଣିଷ ବିବାହ କରିଥାଏ, ଏବଂ ମହାପ୍ରଭୁଙ୍କର ବିବାହ ଦେଖିବା, ମାନବୀୟ ଲୀଳା ଦର୍ଶନ କରିବା ଏବଂ ଗୁଆଲି ଯାତ୍ରା ଦର୍ଶନ କରିବା। ଆସନ୍ତାକାଲି ମାଙ୍କ ବାବାଙ୍କର ବେଶ, ବର ବେଶ ଦର୍ଶନ କରିବା ଏବଂ ପରଦିନ ପୁଷ୍ପ ବେଶ ଦର୍ଶନ କରିବା। ତ୍ରୟୋଦଶୀ ଦିନ, ଦ୍ୱାଦଶୀ ଦିନ ମା ବାବାଙ୍କର ରାଜାଧିରାଜ ବେଶ ଦର୍ଶନ କରିବା। ମାନେ ମହାପ୍ରଭୁ ରାଜା ବେଶରେ ଦର୍ଶନ ଦେବେ। ଫୁଲ ସଜ୍ଜିତ ହେଇଥିବେ, ଟାହିଆ ଲାଗିଥିବ ମାଙ୍କ ବାବାଙ୍କର, ସେ ଦର୍ଶନ କରିବା। ଏବଂ ତ୍ରୟୋଦଶୀ ଦିନ, ମାନେ 27 ତାରିଖ ଦିନ, 25, 26, 27, 27 ତାରିଖ ଦିନ ମହାପ୍ରଭୁଙ୍କର ଗିରି, ଆମର ଗଜ ଉଦାହରଣ ବେଶ, ମାନେ ଗରୁଡ଼ ଗୋବିନ୍ଦ ବେଶ। ମହାପ୍ରଭୁ ଗରୁଡ଼ ଗୋବିନ୍ଦ ବେଶ, ଗରୁଡ଼ ଗୋବିନ୍ଦ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଆପଣମାନେ ସପରିବାର ଆସି ମହାପ୍ରଭୁଙ୍କର ସେ ଦିବ୍ୟ ବେଶ, ସେ ଦିବ୍ୟ ଲୀଳା ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରି ନିଜକୁ କୃତାର୍ଥ ମନେ କରିବେ, ଆମମାନଙ୍କୁ ଆଶୀର୍ବାଦ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ।